14 ବର୍ଷ ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳିବ ରାଜସ୍ଥାନ ରୟାଲ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ କ୍ୱାଲିଫାଏ ମ୍ୟାଚ୍ରେ ରାଜସ୍ଥାନ ରୟାଲ ବାଙ୍ଗାଲୋରକୁ 6 ୱିକେଟରେ ହରାଇ ଫାଇନାଲକୁ ପ୍ରବେଶ କରିଛି। ଚଳିତ ସିଜନରେ ଚମତ୍କାର ଫର୍ମରେ ଥିବା ଜସ୍ ବଟଲର ବିସ୍ଫୋରକ ଶତକ ହାସଲ କରି ତାଙ୍କ ଟିମ୍କୁ ଫାଇନାଲରେ ପହଞ୍ଚାଇଛନ୍ତି। ଜସ୍ ବଟଲର ମାତ୍ର 60 ବଲ୍ ଖେଳି 10ଟି ଚୌକା ଓ 6ଟି ଛକା ମାରି 106 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ଓ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ତୃତୀୟ କ୍ୱାଲିଫାଏରରେ ଟସ୍ ଜିତି ରାଜସ୍ଥାନ ରୟାଲ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରାଜସ୍ଥାନ ବୋଲରଙ୍କ ସଠିକ୍ ଲାଇନ୍ ଲେନ୍ଥ ବୋଲିଂ କାରଣରୁ ବାଙ୍ଗାଲୋର ନିର୍ଦ୍ଧାରିତ ଓଭରରେ 8 ୱିକେଟ ହରାଇ 157 ରନ୍ କରିଥିଲା। ଗତ ମ୍ୟାଚ୍ର ହିରୋ ରଜତ ପଟିଦାରଙ୍କୁ ବାଦ ଦେଲେ ଅନ୍ୟ କୌଣସି ବ୍ୟାଟର କୌଣସି ବିସ୍ଫୋରକ ପାରି ଖେଳିପାରିଲେ ନାହିଁ। ପାଟିଦାର 58 ରନ୍ କରିଥିଲେ, ଯାହା ଫଳରେ ଫାଇନାଲ ଯିବା ପାଇଁ ରାଜସ୍ଥାନ ସମ୍ମୁଖରେ 158 ରନ୍ ବିଜୟ ଲକ୍ଷ୍ୟ ରଖିଥିଲେ। ରାଜସ୍ଥାନ 8.1 ଓଭରରେ 158 କରିଥିଲା ଓ ଫାଇନାଲକୁ ପହଞ୍ଚାଇଛି। ଜସ୍ ବଟଲର 106 ରନ୍ର ଇନିଂସ ଖେଳିଥିଲେ। ଚଳିତ ଆଇପିଏଲ୍ରେ ଜସ୍ ବଟଲର ଏହା ଚତୁର୍ଥ ଶତକ ଥିଲା। ଏହି ବିଜୟ ସହ ରାଜସ୍ଥାନର 14 ବର୍ଷର ପନର ପରେ ଫାଇନାଲକୁ ପହଞ୍ଚାଇଛି।